ସକାଳୁ ଆଜି ଛାତ ଉପରକୁ ପଳେଇ ଯାଇଥିଲି ଟିକେ ପ୍ରକୃତିର ଉପଭୋଗ କରିବା ପାଇଁ। ସଜନା ଗଛଟା ଛାତକୁ ଲାଗିକିରି ଥିଲା, ଏଥିରେ ଫୁଲ ଗୁଡାକ ଏବେ ପୁରା ଭରିପୂର୍ଣ୍ଣ ହେଇଥିଲା। ତାକୁ ଦେଖିକିରି ମନଟା ବହୁତ ଖୁସି ଲାଗିଲା। ଏପଟରେ ଆମ ସାନଙ୍କ ଛାତ ଓ ଆମ ଛାତ ପୁରା ଲାଗାଲିଗି। ଛାତ ଘର ପରେ ପାରା ଗୁଡାକ ବସିଥିଲେ, ମତେ ଦେଖିକିରି ଫୁରକିନା ଉଡିକିରି ପଳେଇଲେ। ଆଜି ଆପଣ ମାନେ ଗୋଟେ କଥା ଜାଣିଛନ୍ତି, ମୁଁ ଟିକେ ସହରିଆ ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସହରିଆ ହେବାଟା ମୋର ବଡ ଭୁଲ। ଭାବିଲି ବାହାରେ ଯେମିତି ଲୋକମାନେ ତ ଉପରେ ବିଭିନ୍ନ ପ୍ରକାର ଗଛ ଲଗେଇଥାନ୍ତି, ଯାଉଛି ସେମିତି ଟିକେ ଚେଷ୍ଟା କରିକିରି ଗଛ ଗୁଡାକ ଲଗେଇବି। ସେମାନେ ସିନା ବାହାରେ ରୁହନ୍ତି ବୋଲି ତାଙ୍କୁ ଭଲ ଭଲ କୁଣ୍ଡିଆ ସବୁ ମିଳିଯାଏ ଫୁଲ ଗଛ ଲଗେଇବା ପାଇଁ, କିନ୍ତୁ ଆମକୁ ତ ସେଗୁଡାକ ମିଳିବନି। କିନ୍ତୁ ଯାହା ବି ଥିଲା ସେଥିରେ ଲଗେଇବା ପାଇଁ ଚେଷ୍ଟା କଲି। ଆଉ ଲଗାତାର ବର୍ଷା ଯୋଗୁ ଗଛ ଗୁଡାକ ବି ବଞ୍ଚିଗଲା। ହେଲେ କଣ ହବ, ଗଛ ଗୁଡାକ ସିନା ବଞ୍ଚିଗଲା, କିନ୍ତୁ ବର୍ଷା ଯୋଗୁ ମାଟି ଗୁଡାକ ବୋହିଗଲା। ତାଙ୍କୁ ଦେଖିବା ପରେ ମନଟା ଯେତିକି ଖୁସି ହେଲା ସେତିକି ଦୁଃଖ ବି ହେଲା। ସହରିଆ ହେବାଟା ଭାବିବାଟା ମୋର ବଡ ଭୁଲ ଥିଲା। ଆପଣ ମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଘର ଭିତରକୁ ଆସି ମୁଁ ବହୁତ ହସିଲି। ମୁଁ ନଥିବା ବେଳେ ପୁଅ ମୋ ସଜ ଡାଲା ବାହାର କରିକିରି କଣ ଅବସ୍ଥା ହେଇଛି ଦେଖନ୍ତୁ। ମୁଁ ଦେଖି ମୁଁ ଆଉ ନ ହସି ରହିପାରିଲିନି।